ଗତକାଲି ହଜବେଣ୍ଡ କହିଲେ, ତମେ ତମର ପିଆଜ ରସୁଣ ନ ଖାଇଲ ନାହିଁ, ମୋ ପାଇଁ ତ ଟିକେ ପିଆଜ ରସୁଣ କର। ମୁଁ ଡେଲି ଡେଲି କ'ଣ ହୋଟେଲରେ ଖାଇବି? ଏହା କହି ମୁଁ ଭାବିଲି, ଆଜି ଯାଉଛି ହଜବେଣ୍ଡଙ୍କ ପାଇଁ ପୋଇଶାଗ ତରକାରୀଟେ କରିବି। ତ ପୋଇଶାଗ, ବୋଇତାଳୁ, ଆଳୁ କାଟିଦେଇ ତାକୁ ଚୁଲିରେ ସିଝେଇବା ପାଇଁ ବସେଇଦେଲି ଆଉ ସେଥିରେ ଲୁଣ, ହଳଦୀ, ପାଣି ଆଉ ବିଲାତି ଟିକେ ବି ପକେଇଦେଲି। ତାପରେ ଚୁଲିରେ ସିଝୁ ସିଝୁ ମୁଁ ଏପଟେ ସୋରିଷ ମସଲା ଆଉ ଶୁଖିଲା ଲଙ୍କାକୁ ବାଟିଦେଲି ଆଉ ରସୁଣ ଟିକେ ଛେଚିଦେଲି। ତାପରେ କରେଇରେ ତେଲ ଗରମ କରି ମୁଁ ଶୁଖିଲା ଲଙ୍କା ଆଉ ଫୁଟଣ ଟିକେ ପକେଇଲି। ଶୁଖିଲା ଲଙ୍କା ମୋର ଟିକେ ପୋଡ଼ିଗଲା। ତାପରେ ରସୁଣ ଛେଚାକୁ ପକେଇଦେଲି, ପିଆଜ କଟାକୁ ପକେଇଦେଲି। ସିଏ ଟିକେ ଭାଜି ହେଇଗଲା ପରେ ମୁଁ ଟମାଟୋଟା ପକେଇଦେଲି। ଟମାଟୋ ଟିକେ ଏପଟ ସେପଟ କରି ସବୁ ବେସିକ୍ ମସଲା ସେଥିରେ ପକେଇଦେଲି। ତାପରେ ମୋର ତରକାରୀକୁ ମୁଁ ସେଥିରେ ପକେଇଦେଲି, ସିଝା ପରିବାକୁ ସେଥିରେ ପକେଇଦେଲି। ସିଝା ପରିବା ଯେତେବେଳେ ମୋର ହେଇଗଲା, ସେଥିରେ ମସଲା ପକେଇ ଦେଇ, ଡାଙ୍ଗେଇ ଦେଇ ତାକୁ କାଢ଼ିଦେଲି। ବର୍ତ୍ତମାନ ମୋର ତରକାରୀ ରେଡ଼ି। Bye, thank you.